ସ୍ମୃତିରେଖା ମାଝୀ। ମୁଁ ପାଣ୍ଡେଲଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ଏ କେନ୍ଦ୍ରର ସମସ୍ୟା ହେଲା, ଆମର ଏ ପାଣ୍ଡେଲଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରଟି ପୁରା ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ। ଛାତରୁ ପାଣି ଝରୁଛି, ଯେଉଁଟାକି ନିୟମିତ ପିଲାମାନେ ବସିକି ଏଠି କ୍ଲାସ୍ କରିପାରୁନାହାନ୍ତି କି କୌଣସି ମିଟିଂ ଫିଟିଂ ହେବାର ଥିଲେ ବି ସେଇଟା ହେଇପାରୁନି। ବହୁତ ବଡ଼ ଅସୁବିଧା। ବାହାର କାନ୍ଥ ବି ଠିକ୍ ନାହିଁ। ରାସ୍ତାରେ ପୁରା ପାଣି ହେଇକିରି ପାଣିଟା ପୁରା ଶିଉଳି ହେଇଯାଉଛି ରାସ୍ତା, ଯେଉଁଟାକି ଛୁଆ ଆସିପାରୁନି। ବିଶେଷ ଅସୁବିଧା, କୌଣସି ଜିନିଷ ଏ ସେଣ୍ଟରରେ ଦେଖନ୍ତୁ, ସବୁଆଡ଼େ ପାଣି। କୌଣସି ଜାଗାରେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ବସିବା ପାଇଁ ବି ଜାଗା ନାହିଁ। ଏଭଳି କ୍ଷେତ୍ରରେ ଏ ଜାଗାରେ କେମିତି କ'ଣ କରିହେବ? ମୁଁ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକି ବିଡ଼ିଓ ପର୍ଯ୍ୟନ୍ତ, ଏମିତି ଆମ ଡିପାର୍ଟମେଣ୍ଟରେ ବି ଆମର ସିଡିପିଓ ମ୍ୟାଡ଼ାମକୁ ଦୁଇ ତିନି ଥର ଆପ୍ଲିକେସନ୍ ବି ଦେଇଛି, ବିଡ଼ିଓଙ୍କୁ ବି ଦେଇଛି ଆଉ ସରପଞ୍ଚକୁ ବି। ଗ୍ରାମ ସଭାରେ ବି, ସବୁ ଗ୍ରାମ ସଭା, ତିନି ଚାରିଟା ଗ୍ରାମ ସଭା ହେଲାଣି, ସେ ଗ୍ରାମ ସଭାରେ ବି ଦେଇଛି। ହେଲେ ବି ସେ ଆମର ସିନିୟର ଅଫିସର ମାନେ କହିଲେ, ଏଇଟା ଦିଆ ହେଇଛି, ଆପ୍ରୁଭାଲ୍ ହେଇକି ଆସିନି, ଆପ୍ରୁଭାଲ୍ ହେଇକି ଆସିସାରିଲା ପରେ ଏ ସେଣ୍ଟରର କାମଟି ଆରମ୍ଭ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଛୁଆମାନେ ବସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୁଁ ଏତିକି ଅନୁରୋଧ କରୁଛି, ସବୁ ଡିପାର୍ଟମେଣ୍ଟ ଆମର ପ୍ରାଇଭେଟ୍, ସରକାରୀ ହଉ, ବେସରକାରୀ ହଉ, ଯାହା ବି ଯାହା ସ୍ତରରେ ଯେଉଁଟା ହେଇପାରିବ, ଆଉ ଯଦି ଏ ସେଣ୍ଟର ପାଇଁ ଟିକେ କିଛି କରିପାରିଲେ ମୁଁ ନିଜକୁ ଆଉ ସୁରକ୍ଷିତ ମନେ କରନ୍ତି ଆଉ ମୋ ପିଲାମାନେ ମଧ୍ୟ ସୁରକ୍ଷିତ ରହିପାରନ୍ତେ।